ଆପଣ ଯେତେବେଳେ ଜୋରରେ ଦୌଡ଼ିବେ କେମିତି ଲାଗିବ? ଧଇଁସଇଁ ଲାଗିବ କି ନାହିଁ? ହଁ, ସେ ପୁରା ଜୋରରେ ଧଇଁସଇଁ ହେଲେ ତାଙ୍କର ମାନେ ହାତ କିଛି କାମ କଲାନି। ଲାଷ୍ଟରେ କ'ଣ କଲା ସେ ଜଞ୍ଜାଳ ଦିନ ସେରେ ଖରାପ ହୋଇଗଲେ। ସେ ଯେତେବେଳେ ଖରାପ ହେଇଗଲେ ସେ ତ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଇଛନ୍ତି ନା, ତ ସାଗରେ ଜଣେ ଯାଇଛି ସମସ୍ତ ଜଣ। ତେଣୁ ସେ କ'ଣ କରିବେ? ତାକୁ କ'ଣ ବୋହିକି ଏତେ ବାଟ ଆଣିବେ କି? ସେ କ'ଣ କଲେ? ଗୋଟେ ଗାତ ଖୋଳିଲେ, ତାକୁ ଗୋଟେ ପୋତିଦେଲେ। ତାହେଲେ ସେ କେତେ ଜାଗା ଧର୍ମାଗଲା? କେତେ ଜାଗା ଧର୍ମାଗଲା? ତା ନିଜ ହାତରେ 3 ହାତ ଚାଖଣ୍ଡେ ଜାଗା। ତେଣୁ ଆମର ମଣିଷ ପାଇଁ ଜାଗା ମାତ୍ର 3 ହାତ ଚାଖଣ୍ଡେ, ସେତିକି ଜାଗା। ଆଉ ଅଲଗା ଯେତେ ସବୁ ଅଛି ଲୋଭ ମୋହ ମାରପିଟି ସବୁଟା ଚାଲିଛି। ଆମେ ଯେମିତି ଆସୁଛନ୍ତି ସେମିତି ଯିବା। ସଂବିଧାନ ଆମର ହେଇଛି, ତାର ଯେଉଁ ପ୍ରସ୍ତାବ ଗୁଡ଼ା ଅଛି ଆମର ପ୍ରସ୍ତାବନା ଗୁଡ଼ା, ତ ସେଇଟା ଟିକେ କହୁଛି। ତ ଆମ ଭାରତର ଲୋକେ ଭାରତର ଏକ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସମ୍ପନ୍ନ ସମାଜବାଦୀ ଧର୍ମନିରପେକ୍ଷ ଲୋକତନ୍ତ୍ରାତ୍ମକ ଗଣରାଜ୍ୟ ଗଠନ କରିବାର ନିମିତ୍ତ ଏବଂ ଏହାର ସମସ୍ତ ନାଗରିକମାନଙ୍କୁ ସାମାଜିକ ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର ଅଭିବ୍ୟକ୍ତି ବିଶ୍ୱାସ ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗାରିମା ଓ ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1989 ନଭେମ୍ବର ମାସ 16 ଦିବସରେ ଏହି ସମ୍ବିଧାନକୁ ଏତେ ଦ୍ୱାରା ଅଙ୍ଗୀକୃତ ଏବଂ ଅଧିନିୟମିତ ଏବଂ ଆତ୍ମହିତ କରୁଅଛି। ତ ଏଇଟା ଆମର ହେଲା ଭାରତର ସମ୍ବିଧାନ ଥିଲା। ତ ଏଥିସହିତ ଆମର ଦେଖିବେ ଆମ ସବୁ ଏରିଆରେ କ'ଣ ହେଉଛି ନା ଆଜିକାଲି ଯେତେବେଳେ ମୁଁ ଦେଖୁଥିଲି ମୋର ମନେ ପଡ଼ିଛି ମୁଁ ଥରେ ଯାଉଥିଲି ଦଲିମୁଣ୍ଡା ନୂଆପଡ଼ା ବ୍ଲକରେ ଥିଲି। ମୁଁ ଦଲିମୁଣ୍ଡାରେ ସେ ପିପଳ ଯାଉଥିଲି। ସେ ପିପଳ ପର୍ଯ୍ୟନ୍ତ ପଶୁ ପକ୍ଷୀରେ ଦେଖିଲେ ଗୋଟେ ଘଟ ଅଛି ହେଲା, ଗୋଟେ ଚିଲି ଯୋଉ ଆଜିକାଲି କରୁଥିଲେ ହେଲା। ସେଠି କ'ଣ କଲେ ଦେଖି ସବୁ ସ୍କୁଲ ଥରେ ମୋ କାମ ହେଉଥିଲା। ସେଠି ମୁଁ ରହୁଥିଲି 3 ମାସ 4 ମାସ ପଞ୍ଚାୟତରେ ରହିଲି। ତ ସେଠି କ'ଣ ହେଲା, ମୁଁ ସେଇଠି ଗୋଟେ ପୁଲିଆ ମନ୍ଦିର ଗୋଟେ ପର୍ସର ରାସ୍ତା ଅଛି, ସେଇଟା ଗୋଟେ ଅଛି ରାଇଟ୍ ସାଇଡ୍ ଗୋଟେ ବଡ଼ ଫିଲ୍ଡ ଅଛି ହେଲା, ଆଉ ଲେଫ୍ଟ ସାଇଡ୍ ଗୋଟେ ଏ ମଦ ଫ୍ୟାକ୍ଟ୍ରି ଅଛି। କିନ୍ତୁ ମୁଁ ମଦ ଫ୍ୟାକ୍ଟ୍ରି ମୁଁ ଫାର୍ଷ୍ଟ ଟାଇମ୍ ଏଇ ନୂଆପଡ଼ା ଜିଲ୍ଲାରେ ମୁଁ ଦେଖିଲି ଏଇ ଯୋଉ ଜିଲ୍ଲାର ମୁଁ ଶୁଣେ ହେଲା ଆମ ଆଡ଼େ ଚବିଶ ନାଇଁ ଜଙ୍ଗଲ ଜାଗା କରନ୍ତି ଏମିତି ଏଗୁଡ଼ାକ ପିଅନ୍ତି। କିନ୍ତୁ ଏଠି ମୁଁ ଦେଖିଲି ଯେ ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି ମୁଁ ଏତେ ସନ୍ଧ୍ୟାରେ ଫେରିଲି ପ୍ରାୟ ଦେଖିଲି ସବୁ ପାଉଚ ଗୁଡ଼ା ପଡ଼ିଛି। କିନ୍ତୁ ଆମ ପଟେ କ'ଣ ପାଉଚ ଗୁଡ଼ା ପଡ଼ିଲେ ମୁଁ ଦେଖିଲି ଗାଁରେ ପଡ଼େ। କେବେ ପଡ଼ିବ? ଯଦି ଗାଁରେ କିଛି ବାହାଘର ଫାହାଘର ହେଉଛି ସେଟା ଆମେ ଟିଫିନ୍ ଦେଲେ 5 ଦଉଥିଲୁ, ସେଇଥିରେ ଏଗୁଡ଼ା ପଡ଼େ। ମୋ ଧାରଣା ଆମ ଗାଁରେ କ'ଣ ବୋଧେ ମ୍ୟାରେଜ୍ ପାର୍ଟି ଥିବ ଏମିତି ପଡ଼ୁଛି। ବାହାର ସବୁଦିନେ ପଡ଼ୁଛି ହେଲା। ମୁଁ କହିଲି କ'ଣ ଗାଁର ତାପରେ ମୁଁ ଦେଖିଲି ପ୍ରାୟ ପଞ୍ଚାୟତ ଗଳି ଗଳି ସବୁଆଡ଼େ ହେଉଛି। ତେଣୁ ସେଥିପାଇଁ ଆମେ ନିଜକୁ ନିଜେ ଆମକୁ ସପୋର୍ଟ କରିବାକୁ ପଡ଼ିବ। ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଆମେ ଖେଳିବାନି, କାରଣ ମଦ ଗୋଟେ ଜିନିଷ ମୋରୁ ମରିବ ଦରେ ଦରିଦ୍ର ହେବ ହେଲା। ତେଣୁ ସେଇଥିପାଇଁ ସେଇ ଜିନିଷକୁ ଆମେ ଦୂରେଇବା ହେଲା। ଆମେ ମାଆ ମାନେ ସମସ୍ତେ ଆମ ପିଲାଙ୍କ ଭବିଷ୍ୟତକୁ ଆମେ ଅନ୍ଧାରକୁ ଛାଡ଼ିବାନି ହେଲା। ତେଣୁ ଆମେ ଏଇ ନିଶା ମୁକ୍ତ ଉପରେ ଆମେ ଗୋଟେ ମୁକ୍ତ ଗାଁ ଗଠନ କରିବା, ସେଇଥିପାଇଁ ଆମେ ଗୋଟେ ସଂକଳ୍ପ ନେବା। ତେଣୁ ଆମେ ସମସ୍ତେ ଛିଡ଼ା ହେଇପଡ଼ିବା। ଛିଡ଼ା ହେଇକିନା ମୁଁ ଯାହା କହିବି ସେଇଟା ସମସ୍ତେ କହିବେ। ତ ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ। ସମସ୍ତେ ଟିକେ ହାତ ଆଗକୁ କରିବେ। ଯେକୌଣସି ରାଷ୍ଟ୍ରର ଅସଲ ଶକ୍ତି ଯେଉଁମାନଙ୍କର ସମାଜ ତଥା ରାଷ୍ଟ୍ର ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ତେଣୁ ଅଧିକରୁ ଅଧିକ ସଂଖ୍ୟକ ଯୁବକ ସମାଜ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଆବଶ୍ୟକ। ସୁସ୍ଥ ସାମାଜିକ ଜୀବନକୁ ବିକଳନ କରି ଦେଶର ବିକାଶରେ ବାଧା ସାଜିଥିବା ଏହି ନିଶା ରାକ୍ଷସର ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ
ଆସନ୍ତୁ ସଭିଏ ସାମିଲ ହେବା ସମସ୍ତଙ୍କ ସକ୍ରିୟ ସହଯୋଗରେ ନିଶା ସେବନରେ କୁପ୍ରଭାବ ବିଷୟରେ ଜନ୍ମ ସୃଷ୍ଟି କରି ଆମ ସମ୍ପ୍ରଦାୟ ପରିବାର ଓ ସାଙ୍ଗସାଥୀମାନଙ୍କୁ ସେମାନଙ୍କୁ ସେବନର କାରଣରୁ ନିବାରଣ କରିବା ନିମନ୍ତେ ଆମେ ସଂକଳ୍ପ ନେବା ଦୃଢ଼ ମାନସିକ ପ୍ରସ୍ତୁତ ସହ ନିଜକୁ ମଧ୍ୟ ନିଶା ସେବନରୁ ମୁକ୍ତ କରିବାକୁ ସଂକଳ୍ପ ନେବା କାରଣ ପରିବର୍ତ୍ତନର ଶୁଭାରମ୍ଭ ନିଜଠାରୁ ହିଁ ଆରମ୍ଭ ହେବା ଉଚିତ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଗାଁ ଶିଆଳତି ଆମ ବ୍ଲକ କନ୍ୟା ନିଜ ଜିଲ୍ଲା ନୂଆପଡ଼ା ଓ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେବା। ତେଣୁ ନିଜ ସାମର୍ଥ୍ୟ ଅନୁସାରେ ଆମ ଦେଶକୁ ନିଶାମୁକ୍ତ କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିବାକୁ ଏହି ଅବସରରେ ମୁଁ ପ୍ରତିଜ୍ଞା କରୁଛି। ଜୟ ହିନ୍ଦ।